ମୋର ପ୍ରାଣର ପ୍ରିୟ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଓ ଠାକୁର ପରିବାରର ସମସ୍ତଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ୟୁଟ୍ୟୁବର ସମସ୍ତ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। କେମିତି ଅଛନ୍ତି ଆପଣମାନେ? ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 124 ବାଣୀ ଆପଣମାନଙ୍କ ଆଗରେ ତୋଳି ଧରିବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟଗୁରୁ ଲେଖନ୍ତୁ। ନାରୀର ନୀତି ଶୁଣିବା ଆଗରୁ ମୁଁ ଠାକୁରଙ୍କର ଗୋଟିଏ କଥା ଆପଣଙ୍କୁ କହି ଆରମ୍ଭ କରିବି। ଶ୍ରୀ ଶ୍ରୀ ଠାକୁରଙ୍କୁ ଦୁଲାଲି ମା ପ୍ରଶ୍ନ କରିଥିଲେ, ନିତ୍ୟ ପଞ୍ଚମହାଯଜ୍ଞ କ'ଣ? ଶ୍ରୀ ଶ୍ରୀ ଠାକୁର କହିଥିଲେ, ମଣିଷ ସଂସାରରେ ପ୍ରବେଶ କରୁଥିଲା କେବଳ ନିତ୍ୟ ପଞ୍ଚମହାଯଜ୍ଞ କରିବା ପାଇଁ। ଏଇ ଯଜ୍ଞରୁ କେହି ବାଦ ପଡ଼ୁନଥିଲେ। ଆଉ ଏଇ ପଞ୍ଚମହାଯଜ୍ଞ ଥିଲା ଅବଶ୍ୟ କରଣୀୟ। ଏହାର ଆଗ ଭିଡ଼ିଓରେ ମୁଁ ପ୍ରଥମ ବ୍ରହ୍ମଯଜ୍ଞ, ତାପରେ ଦେବଯଜ୍ଞ, ତୃତୀୟରେ ପିତୃଯଜ୍ଞ ବିଷୟରେ ଶୁଣାଇଛି। ଏବେ ଶୁଣନ୍ତୁ ଚତୁର୍ଥ ନୃଯଜ୍ଞ। ଅତିଥି ସତ୍କାର ଓ ଦୁସ୍ଥ ପରିବେଶ ବାସ୍ତବ ସେବା ସାହାଯ୍ୟକୁ କୁହାଯାଏ ନୃଯଜ୍ଞ। ପରିବେଶକୁ ବାଦ ଦେଇ ତ ଆମେ ତିଷ୍ଠି ପାରିବୁ ନାହିଁ। ତେଣୁ ସେମାନଙ୍କର ସର୍ବପ୍ରକାର ସେବା ଆମକୁ କରିବାକୁ ହେବ। ଗୃହୀର କର୍ତ୍ତବ୍ୟ ହେଲା ଆଗ ଅତିଥିଙ୍କୁ ଖୁଆଇ ତାପରେ ନିଜେ ଖାଇବେ। ଅତିଥିଙ୍କୁ ନାରାୟଣ ଜ୍ଞାନରେ ସେବା କରିବାର ରୀତି ଆମ ଦେଶରେ ପ୍ରଚଳିତ ଅଛି। କଥା ହେଲା, ମୋର ଦ୍ୱାରସ୍ଥ ହୋଇ କେହି ଯେପରି ଅଭୁକ୍ତ ନ ରୁହନ୍ତି, ବିମୁଖ ନ ହୁଅନ୍ତି। ମୁଁ ଘର କରିଛି ସମସ୍ତଙ୍କର ସେବା ପାଇଁ। ଶେଷରେ ଶୁଣିବା ଭୂତଯଜ୍ଞ। ଭୂତଯଜ୍ଞ କହିଲେ ଇତର ଜୀବଜନ୍ତୁଙ୍କଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତଙ୍କର ସେବା କରିବାକୁ ବୁଝାଏ। ଗୋଟାଏ ଗୋରୁକୁ ଦେଖିଲ ପାଣି ପିଇବାକୁ ନ ପାଇ କଷ୍ଟ ପାଉଛି। ତୁମେ କଳରୁ ବାଲ୍ଟିଏ ପାଣି ଆଣି ତାକୁ ପିଇବାକୁ ଦେଲ। ତାହା ମଧ୍ୟ ଭୂତଯଜ୍ଞର ଅନ୍ତର୍ଗତ। ସାଧାରଣତଃ ନିଜର ଆହାର୍ଯ୍ୟର ଅଗ୍ରଭାଗ ସଶ୍ରଦ୍ଧ ଚିତ୍ତରେ ସେମାନଙ୍କ ଉଦ୍ଦେଶ୍ୟରେ ନିବେଦନ କରିବାର ରୀତି ଅଛି। ମୂଳ କଥା ହେଲା, ବିଶ୍ୱବ୍ରହ୍ମାଣ୍ଡର ସମସ୍ତଙ୍କ ସଙ୍ଗେ ନିଜର ଯୋଗସୂତ୍ରଟା ଅନୁଭବ କରିବାରେ ଅଭ୍ୟସ୍ତ ହେବା। ଏସବୁ ଯଦି କେବଳ ଚିନ୍ତା ମଧ୍ୟରେ ରହିଯାଏ, କର୍ମରେ ଫୁଟି ନ ଉଠେ, ତାହା ହେଲେ ହେବ ନାହିଁ। ଆଲୋଚନା ପ୍ରସଙ୍ଗ ତୃତୀୟ ଖଣ୍ଡ। ଜୟଗୁରୁ। ଶୁଣିଲେ ତ କେତେ ସୁନ୍ଦର କଥା ଠାକୁର ବୁଝାଇ କହିଛନ୍ତି। ଆମେମାନେ ଏହାକୁ ଯଦି ପାଳନ କରିବା, ତାହେଲେ କିଞ୍ଚିତ ମାତ୍ର ଆର ଆମେ ଭଲ ପାଇବା ପାଇପାରିବା। ଏବେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତିର 124 ବାଣୀ ଶୁଣିବା। ନାରୀର ନୀତି 124 ବାଣୀ। ଉନ୍ନତିର ପଥରେ। ତୁମେ ଯଦି ଭଲ ହିଁ ରହିବାକୁ ଚାହଁ, ଜ୍ଞାନ, ଶାନ୍ତି ଓ ସମ୍ମାନରେ ଯଦି ତୁମର ଜୀବନକୁ ଉନ୍ନତି ପଥରେ ଅତିବାହିତ କରିବାକୁ ଚାହଁ, ତେବେ ତୁମେ ତୁମର ପୁରୁଷଙ୍କ ନିକଟରେ ଏପରି ଭାବରେ ଶ୍ରୀ, ବାକ୍, ଚରିତ୍ର ଓ ସେବା ନେଇ ଉପସ୍ଥିତ ହୁଅ, ଯେଉଁଥିରେ ସେ ଜୀବନ, ଯଶ ଓ ବୃଦ୍ଧିରେ ଉନ୍ନତ ଓ ଅତୁଟ ହୁଅନ୍ତି। ବାଣୀ ସଂଖ୍ୟା 124। ପୁଣି ଥରେ, ଉନ୍ନତିର ପଥରେ। ତୁମେ ଯଦି ଭଲ ହିଁ ରହିବାକୁ ଚାହଁ, ଜ୍ଞାନ, ଶାନ୍ତି ଓ ସମ୍ମାନରେ ଯଦି ତୁମର ଜୀବନକୁ ଉନ୍ନତି ପଥରେ ଅତିବାହିତ କରିବାକୁ ଚାହଁ, ତେବେ ତୁମେ ତୁମର ପୁରୁଷଙ୍କ ନିକଟରେ ଏପରି ଭାବରେ ଶ୍ରୀ, ବାକ୍, ଚରିତ୍ର ଓ ସେବା ନେଇ ଉପସ୍ଥିତ ହୁଅ, ଯେଉଁଥିରେ ସେ ଜୀବନ, ଯଶ ଓ ବୃଦ୍ଧିରେ ଉନ୍ନତ। ଓ ଅତୁଟ ହୁଅନ୍ତି। ବାଣୀ ସଂଖ୍ୟା 124। ଜୟ ଗୁରୁ।